ଧରା ପଡିଲା କଂଗ୍ରେସର ମହାମିଛ। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ବଦନାମ କରିବାକୁ ଯାଇ ଅପଦସ୍ଥ ହେଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଅମିତ ଶାହ କବି ଗୁରୁ ରବୀନ୍ଦ୍ରନାଥଙ୍କ ଚେୟାରରେ ବସିବା ନେଇ ଅଧୀର ରଞ୍ଜନ ଆଣିଥିଲେ ମିଥ୍ୟା ଅଭିଯୋଗ। ବିଶ୍ୱଭାରତୀର ଭିସିଙ୍କ ସ୍ପଷ୍ଟୀକରଣ ପରେ ସାମ୍ନାକୁ ଆସିଲା ସତ। ବିଜେପି ନେତା ନୁହେଁ ବରଂ କଂଗ୍ରେସ ନେତାମାନେ ଟାଗୋରଙ୍କ ଚେୟାରରେ ବସି କବିଗୁରୁଙ୍କୁ କରିଛନ୍ତି ଅସମ୍ମାନ। କେନ୍ଦ୍ରର ବିଜେପି ସରକାରଙ୍କୁ ବିରୋଧ କରିବାକୁ ଯାଇ ଏବେ ମିଥ୍ୟା ଓ ଅପପ୍ରଚାରକୁ ମାଧ୍ୟମ କରିଛି କଂଗ୍ରେସ। ଧରା ପଡ଼ି ବାରମ୍ବାର ଅପଦସ୍ଥ ହେଲେ ବି ନିଜର ଅଭ୍ୟାସ ଛାଡ଼ୁନାହାନ୍ତି କଂଗ୍ରେସର ଅନେକ ବରିଷ୍ଠ ନେତା। କିଛି ଦିନ ତଳେ ଘଟିଥିବା ସେମିତି ଏକ ଘଟଣାରେ ଏବେ ଧରା ପଡ଼ିଛି କଂଗ୍ରେସ ନେତାମାନଙ୍କର ମହାମିଛ। ଜାନୁଆରୀ 20 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତ କରିଥିବା ସମୟରେ କବିଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ସାଧନାଭୂମି ଶାନ୍ତିନିକେତନର ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ। କବିଗୁରୁଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇବା ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ସେ ସେଠାରେ ଏକ ଆସନରେ ମଧ୍ୟ କିଛି ସମୟ ପାଇଁ ବସିଥିଲେ। ଏହାପରେ ଏହାକୁ ନେଇ ଏକ ମିଛ ନାଟକ ଆରମ୍ଭ କରିଥିଲା କଂଗ୍ରେସ। ପଶ୍ଚିମବଙ୍ଗର ବରିଷ୍ଠ ନେତା ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ କବିଗୁରୁଙ୍କ ଚେୟାରରେ ବସି ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଅମିତ ଶାହଙ୍କୁ ଘେରିବା ପାଇଁ ଅପଚେଷ୍ଟା କରିଆସିଥିଲେ। ମାତ୍ର ଖୋଦ୍ ଅମିତ ଶାହ ବିଶ୍ୱଭାରତୀର ଭିସିଙ୍କୁ ଅନୁରୋଧ କରି ଜାଣିବାକୁ ଚାହିଁଥିଲେ ସେ ନିଜ ଅଜାଣତରେ କବିଗୁରୁଙ୍କ ଚେୟାରରେ ବସି ତାଙ୍କୁ ଅସମ୍ମାନ କରିଛନ୍ତି କି ନାହିଁ। ଏହାପରେ ଭିସି ସ୍ପଷ୍ଟୀକରଣ ଦେଇଥିଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କବିଗୁରୁଙ୍କ ଚେୟାରରେ ନୁହେଁ ବରଂ ସେହି ପାଖରେ ଥିବା ଆଉ ଏକ ଚେୟାରରେ ବସିଥିଲେ, ତେଣୁ ସେ କୌଣସି ଭାବରେ ବରପୁତ୍ରଙ୍କୁ ଅସମ୍ମାନ କରିନାହାନ୍ତି। ଏ ବାବଦରେ ଗତ 9 ତାରିଖ ଦିନ ଲୋକସଭାରେ ମଧ୍ୟ ନିଜର ପକ୍ଷ ରଖି କଂଗ୍ରେସର ମିଛ ଆଉ ଅପପ୍ରଚାରର ଗୁମର ଖୋଲିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ସେ ବା ଅନ୍ୟ କୌଣସି ବିଜେପି ନେତା ନୁହେଁ ବରଂ ପୂର୍ବରୁ ନେହେରୁ ଏବଂ ରାଜୀବ ଗାନ୍ଧୀଙ୍କ ଭଳି କଂଗ୍ରେସର ବରିଷ୍ଠ ନେତାମାନେ ହିଁ କବିଗୁରୁଙ୍କ ଚେୟାରରେ ବସି ତାଙ୍କୁ ଅସମ୍ମାନ କରିଛନ୍ତି ବୋଲି ପ୍ରମାଣ ଦେଇଥିଲେ। ଉନ୍ହୋନେ ସ୍ପଷ୍ଟ କିଆ ହେ କି ଏସି କୋଇ ଘଟନା ନେଇ ହୁଇ ଯାହା ପର ମେରେ ବୈଠନେ କା ଜିକ୍ର କିଆ ହେ ଓ ଖିଡକି ହେ ଔର ଖିଡକି ପର ସଭି କୋ ବୈଠନେ କି ବ୍ୟବସ୍ଥା ମାନ୍ୟବର ଉସି ସ୍ଥାନ ପର ଭାରତ କି ପୂର୍ବ ରାଷ୍ଟ୍ରପତି ବି ବୈଠି ହେ ପ୍ରଣବ ଦା ବି ବୈଠେ ହେ ଶ୍ରୀ ରାଜୀବ ଗାନ୍ଧୀ ବି ବୈଠେ ହେ ଔର ମେ ବି ବୈଠା ହୁଁ ଔର ବାଂଲାଦେଶ କି ପ୍ରଧାନମନ୍ତ୍ରୀ ଜବ ଆଇ ତବ ବି ଉନ୍ହୋନେ ସ୍ମାରିକା କେ ଅନ୍ଦର ଉସି ସ୍ଥାନ ପର ବୈଠକର ଅପନି ଟିପ୍ପଣିଆ ଲିଖି ମେରା ଇତନା ହି କହନା ହେ କି ସବ ଜବ ହମ ଇସ ସଦନ ମେ ବାତ କରତେ ହେ ତୋ ବାତ କରନେ କେ ପହେଲେ ତଥ୍ୟ କୋ ଯାଞ୍ଚନା ଚାହିଏ ପରଖନା ଚାହିଏ ସୋସିଆଲ ମିଡିଆ ସେ ଉଠାକର ହମ ୟହାଁ ପର ରଖ ଦେ ତୋ ଇସ ସଦନ କି ଗରିମା କୋ କ୍ଷତି ହୋତି ହେ ମାନ୍ୟବର। ତେବେ ସବୁଠୁ ବଡ କଥା ହେଲା ଅମିତ ଶାହଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଅଧୀର ରଞ୍ଜନ ଚୌଧୁରୀଙ୍କ ଉଦ୍ଦେଶ୍ୟରେ ବିଶ୍ୱଭାରତୀର ଭିସି ଏକ ପତ୍ର ଲେଖି ସ୍ପଷ୍ଟୀକରଣ ଦେଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ କବିଗୁରୁଙ୍କ ଚେୟାରରେ ନୁହେଁ ବରଂ ଅନ୍ୟ ଏକ ଚେୟାରରେ ବସିଥିଲେ, ଯେଉଁ ଚେୟାରରେ ପୂର୍ବରୁ ଦେଶ ବିଦେଶର ଆହୁରି ଅନେକ ଗଣମାନ୍ୟ ବ୍ୟକ୍ତି ବସିସାରିଛନ୍ତି। ଏହି ସ୍ପଷ୍ଟୀକରଣ ପରେ ଏବେ ଧରା ପଡ଼ିଯାଇଛି କଂଗ୍ରେସ ନେତାମାନଙ୍କର ମହାମିଛ ଓ ଅପପ୍ରଚାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।